ବିଜେଡିରେ ବିଦ୍ରୋହ। ନନା ହଟାଓ ବଡ଼ଚଣା ବଞ୍ଚାଓ ଦାବି ଜୋର ଧରିଲା। ଅମର ଶତପଥୀଙ୍କ ବିରୋଧରେ ଗର୍ଜିଲେ ନିଜ ଦଳର ନେତା। ମଞ୍ଚ ଉପରୁ ଅମର ଶତପଥୀଙ୍କୁ ଖୋଲା ବିରୋଧ। ଅମରଙ୍କ ବିରୋଧରେ ଗର୍ଜିଲେ ନିଜ ଦଳର 30ରୁ ଅଧିକ ଲୋକ ପ୍ରତିନିଧି। କହିଲେ ବଡ଼ଚଣାକୁ ଦରକାର ନୂଆ ମୁହଁ। 30 ବର୍ଷର ବିଧାୟକଙ୍କ ବିରୋଧରେ ଖୋଲାଖୋଲି ବିଦ୍ରୋହ। ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ବିରୋଧରେ ମେଳିକଲେ ନିଜ ଦଳର ଲୋକ। ଆଉ ଖୋଲାଖୋଲି କହିଲେ ବଡ଼ଚଣାର ବିକାଶ ପାଇଁ ନୂଆ ଚେହେରା ଦରକାର। ନଜର ପକାନ୍ତୁ ଏହି ଭିଜୁଆଲ ମଞ୍ଚ ପ୍ରସ୍ତୁତର। ମଞ୍ଚରେ ଲାଗିଛି ବିଜେଡି ବ୍ୟାନର, ବ୍ୟାନରରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ 5T ଅଧ୍ୟକ୍ଷଙ୍କ ଫଟୋ। ଫରଫର ହୋଇ ଉଡ଼ୁଛି ଦଳୀୟ ପତାକା, ବାଜୁଛି ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତ। ହେଲେ ମଞ୍ଚ ଉପରୁ ଖୋଲାଖୋଲି ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ବିରୋଧ କରୁଛନ୍ତି ଦଳୀୟ ନେତା। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନନାକୁ ହଟାଅ ଆଉ ବଡ଼ଚଣାକୁ ବଞ୍ଚାଅ। ବଡ଼ଚଣା ନିର୍ବାଚନ ଯେଉଁଭଳି ଭାବରେ ଦୁର୍ନୀତି, ଅନ୍ୟାୟ, ଅନୀତି, ଅତ୍ୟାଚାର ଚାଲିଛି, ତାର ପରିବର୍ତ୍ତନ ପାଇଁ ବଡ଼ଚଣାବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷ, ମାନ୍ୟବର ସାଙ୍ଗଠନିକ ସମ୍ପାଦକକୁ ଅନୁରୋଧ କରୁଛନ୍ତି, ନୂଆ ନେତୃତ୍ୱ ଦିଅନ୍ତୁ। ବଡ଼ଚଣା ବିକଶିତ ହଉ, ବଡ଼ଚଣା ଧର୍ମଶାଳା ପରି ହଉ, ବଡ଼ଚଣା ଯାଜପୁର ହଉ, ବଡ଼ଚଣା ମାହାଙ୍ଗା ପରି ହଉ, ଇଏ ହଉଛି ବଡ଼ଚଣାବାସୀଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର, ଶ୍ରମିକମାନଙ୍କର ଆଶା। ଚାହୁଁଛି କେମିତି ବଡ଼ଚଣାର ବିକାଶ ହଉ, ନୂତନ ପାର୍ଥୀ ପରିବର୍ତ୍ତନ ହଉ, ବଡ଼ଚଣା ଯେମିତି ଯେମିତି ସୁନ୍ଦରମୟ ଏବଂ ବଡ଼ଚଣା ଏକ ସରସ ସୁନ୍ଦରରେ ଭରିଯିବ ଲୋକମାନଙ୍କ ପାଇଁ, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଆଜିର ଯେଉଁ ମିଟିଂଟା ହେଇଥିଲା। ସଭା ମଞ୍ଚ ପ୍ରକମ୍ପିତ ହୋଇଛି। ହେଲେ ସଭା ମଞ୍ଚ ଉପରେ ବଡ଼ଚଣା ବିଧାୟକ ଅମରଙ୍କୁ କରୁଛନ୍ତି ଖୋଲାଖୋଲି ବିରୋଧ। ବଡ଼ଚଣାର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ, ଯେଉଁମାନଙ୍କୁ ରାଜନୈତିକ ଆଣି ହାତ ଧରି ରାଜନୈତିକ ଗୋଟି ଚଳାଇବା ଶିଖାଇବା ସହ ରାଜନୀତିର ସ୍ୱାଦ ଚଖାଇଥିଲେ, ଆଜି ସେହି 3 ଜିଲ୍ଲା ପରିଷଦ ସହ ବହୁ ଆଗଧାଡ଼ିର ସମର୍ଥକମାନେ ଆଜି ତାଙ୍କ ବିରୋଧରେ ଖୋଲାଖୋଲି ଭାବେ ସ୍ୱର ଉତ୍ତୋଳନ କରିଛନ୍ତି। ଖାଲି ସେତିକି ନୁହେଁ, ବଡ଼ଚଣାରେ ଠିକାଦାରୀ ରାଜନୀତି ଚାଲିଛି। ବଡ଼ଚଣା ବିକାଶ ଅଧପନ୍ତରିଆ ଭାବେ ପଡ଼ି ରହିଛି ବୋଲି ଅଭିଯୋଗ ହୋଇଛି। ବଡ଼ଚଣା ବ୍ଲକ ଖଇରା ପଡ଼ିଆରେ ଆଜି ଆୟୋଜିତ ସଭାରେ ବିଜେଡି ନେତା ଧନେଶ୍ୱର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମହାନ୍ତି, 20 ନମ୍ବର ଜିଲ୍ଲା ପରିଷଦ ଜୟଶ୍ରୀ ସାମଲ, ଅମର ମହାନ୍ତି, ରାଜ୍ୟ ଯୁଗ୍ମ ସମ୍ପାଦକ ଆଶିଷ ରଞ୍ଜନ ଚୌଧୁରୀ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହଲ୍ଲାଦ ନନ୍ଦ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଇତିଶ୍ରୀ ସାମଲ, ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଚିତ୍ରାନନ୍ଦ ମହାପାତ୍ର, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ପୂଜାରାଣୀ ବଳ ସମେତ ବହୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ମହିଳା ନେତ୍ରୀ, ବରିଷ୍ଠ ନେତା ଓ ଯୁବନେତା ଯୋଗଦେଇ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିଥିଲେ। ଆଜିର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଏଇଥିପାଇଁ ହେଇଛି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ କଥା ହେଉଛି, ଏଠି ବଡ଼ଚଣା ନିର୍ବାଚନ ବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମ କିଛି ହେଉନଥିଲା 5 ବର୍ଷ ଧରି। ସେ କଥା ମଧ୍ୟ ମାନ୍ୟବର ରାଜ୍ୟର ଯିଏ ଆମର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି ସେ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ବହୁବାର ଅବଗତ କରାଇଛୁ। ଏଠି ବିଜୁ ଜନତା ଦଳ ସାଙ୍ଗଠନିକ କାର୍ଯ୍ୟକ୍ରମ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକ ତଳ ସ୍ତରରେ କୁବୁଳି ପାଖରେ ରୂପାୟନ ହେଉଛି, ସେ କଥା ମଧ୍ୟ ଆଲୋଚନା ହେଉନାହିଁ। ଏଠି କେବଳ ମାନ୍ୟବର ଯିଏ 6 ଥର ବିଧାୟକ ହୋଇଛନ୍ତି ତାଙ୍କ କଥା ମୁଁ କହିବି, ଏଇଥିପାଇଁ କହୁଛି ସେ ତାଙ୍କ ସହିତ ମୁଁ 15 ବର୍ଷ ଧରି ରାଜନୀତି କରିଛି, ମୁଁ ଜିଲ୍ଲା ପରିଷଦ ହୋଇଛି। ଆମେ ଜନପ୍ରତିନିଧିମାନଙ୍କୁ ଏଠି ସମ୍ମାନ ଦିଆଗଲା ନାହିଁ। ଆଜି ମଞ୍ଚରେ ପାଖାପାଖି 30 ସରପଞ୍ଚ ନୋମିନୀ ବସିଥିଲେ, ବହୁ ନେତୃମଣ୍ଡଳୀ ବସିଥିଲେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ, ଜିଲ୍ଲା ସ୍ତରୀୟ। ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ବିରୋଧରେ ବଡ଼ ମେଳି, ଆଉ ଯାହାକୁ ନେଇ ସରଗରମ ହେବେ ବଡ଼ଚଣା ରାଜନୀତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।